ଦେଶର ଆଉ ଏଇ ଯୋଉ ଅଣୁସାରର ଆମ ପାଖରେ ଆସିକି ପହଞ୍ଚେ, ଆମେ ତ ଫିଜିକାଲି ତାକୁ ଟେଷ୍ଟ କରି ଦେଖିଲୁଣି। ଗୋଟେ କଥା ହଉଛି ଚାଷୀ ହୁଡ଼ି ନେ ବର୍ଷେ, ଆମେ ଯଦି ପର୍ଟିକୁଲାର ଜିନିଷଟା ଆଣିବା ଆମର ମାନେ ଯୋଉ ବିଷ ଆଉ ରୋଗ ଏସବୁ ପୋକ ପାଇଁ ଯେଉଁ ବିଶେଷଜ୍ଞ ଯାହା କହୁଛନ୍ତି ସେଇ ଜିନିଷକୁ ଆଣିକି ଯଦି ଆମେ ପର୍ଟିକୁଲାର ଗଛରେ ୟୁଜ୍ କରିବା ଆମେ ବେନିଫିଟ୍ ପାଇବା। ଆମେ ହେଉଛି ପ୍ରାକ୍ଟିକାଲ କରୁଛନ୍ତି, ନିଜେ ଆମେ ଚାଷ କରୁଛନ୍ତି, ସେ ଚାଷକୁ ନେଇକି ଆମେ ଆମର ଭବିଷ୍ୟତ ଗୋଟେ ବର୍ଷ ଆମେ ଇନକମ୍ କରିବା ପାଇଁ ବସୁଛନ୍ତି। ଯଦି ଗୋଟେ ବର୍ଷ ସେଇ ଅନାବନା ଜିନିଷ ଆମେ ଯାହା ପୂର୍ବରୁ କରୁଥିଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ଡେଭଲପ୍ ଜିନିଷ ଆସିଛି ଆମମାନଙ୍କ ପାଖରେ, ଡେଭଲପ୍ ଜିନିଷ ପହଞ୍ଚିଛି, ସେଇ ଡେଭଲପ୍କୁ ନେଇକି ଆମେ ଅନୁସାରେ ପାୱାର ପ୍ଲସ୍ଟା ଯୋଉ ପକେଇଲେ, କ'ଣ ପକେଇଥିଲେ? ହଁ, ପାୱାର ପ୍ଲସ୍ ପକେଇଛି। କେତେ ପିଲେ ପକେଇଲେ ପାୱାର ପ୍ଲସ୍? ମୁଁ ତ ଆପଣ ଦେଇଥିଲେ 20 ML ଡେମୋ କରିଥିଲେ ଆପଣଙ୍କର 11 ତାରିଖ। ହଁ, 11 ତାରିଖ ଦିନ ପକେଇଥିଲି ଆଉ ତାର ସମ୍ପୂର୍ଣ୍ଣ ମାତ୍ରାରେ ବହୁତ ଗଛ ଗ୍ରୋଥ ହେଇଛି ଆଉ ଡଙ୍କ ବି ବହୁତ ଅଲଗା ବାହାର କରିଛି। ଆଉ ଅଲଗା ପଟାଳିରେ ସେମାନେ ସେଇ ଯୋଉ ଗଛକୁ ଯଦି ଏକ ଟ୍ରାଏଲ କରାଯିବ, ଏହାର ଗଛର ଗ୍ରୋଥ, ଏହାର ଗଛର ହେଉଛି ଡଙ୍କ, ଫୁଲ, ଫଳ, ତାର ବି ଫଳ ବାହାରି ସାରିଲାଣି ବହୁତ ଶୀଘ୍ର। ଆଉ ଆମେ ବି ଓଜନ କରି ଦେଖୁଛୁ, ତାର ବି ଓଜନଟା ଅଧିକ ଲାଗୁଛି, ନିଦା ଟାଇପ୍ ଫଳ ଏତେ ବଡ ହେଇନି, ଛୋଟ ଛୋଟ ହେଇଛି ଆଉ ଏହାର ଗ୍ରୋଥ ବି ଭଲ ଅଛି ଆଉ ଡଙ୍କ ବି ଭଲ ଦେଖାଯାଉଛି ଆଉ କଲର ବି ଭଲ ରଖିଛି। ଆଉ ଆମେ ବି ୟୁଜ୍ କରିବା। ଆଉ ଆମେ DON3 ଯୋଉ ଅନୁସାର ପ୍ରୟୋଗ କରିଥିଲି, ପଣ୍ଡା ସାର୍ ଆମକୁ କହିଥିଲେ DON3 ଫାର୍ଷ୍ଟ ଷ୍ଟାର୍ଟିଂରୁ, ଆଉ DON3 ମୁଁ ଗଛରେ ଦେଇଥିଲି, ଛୋଟ ଗଛରୁ ଫାର୍ଷ୍ଟ 6 ପତ୍ରୀ ହେଇଥିଲା, ଏତେ ଗଛ ହେଇଥିଲା ଆମେ ଦେଇଥିଲି, ଯାହା ହଉ ବହୁତ ଭଲ ଗଛ ହେଇଛି। ମୁଁ ପୁଣି ବି ସେକେଣ୍ଡ ଥର ଡବଲ ଡୋଜ୍ ଦେଇସାରିଲିଣି ଆଉ ଗଛରେ ବି ପରିମାଣ ଭଲ ଅଛି, ଆଉ ମୋତେ ସାର ଦେବାକୁ ପଡ଼ିବନି, କାରଣ ଯଦି ମୁଁ ସେଇ ସାରଟାକୁ 2 ଥର ୟୁଜ୍ କରିଦେନି ଆଉ ନେକ୍ସଟ ବାରମ୍ବାର ସାର ଦେଇକି ଗଛକୁ ନଷ୍ଟ କରିବା ପାଇଁ ଯାଇନି, ମୁଁ ସେଇ 2ଥର ୟୁଜ୍ କଲି, ଯୋଉଟା ମୋର ଗଛ ଗ୍ରୋଥ ହେଇଯାଇଛି, ବହୁତ ସମ୍ପୂର୍ଣ୍ଣ ମାତ୍ରା ଗ୍ରୋଥ ହେଇଛି ସେ ଗଛ, ଆମକୁ ଫୁଲଫଳ ବହୁତ ଫୁଲଫଳ ଆସିଛି, ଆମର ଏବେ ବି ବହୁତ ସୁନ୍ଦର ଆସିଛି। ସେଥିପାଇଁ ଆମେ ଜିନିଷକୁ ବୁଝିବା, ଦେଖିବା, ଶୁଣିବା, ଆଉ ବିଶେଷଜ୍ଞ ବସୁଛନ୍ତି ଆମର କୋଉଠି ମାନେ ବିଷ ଦୋକାନରେ ବସୁଛନ୍ତି, ଆମେ ତାଙ୍କମାନଙ୍କ ପାଖରୁ କିଛି ଆଣିବା, ଉପଦେଶ ଆଣିକି ଜିନିଷକୁ ପକେଇବା, ବହୁତ କିଛି ବେନିଫିଟ୍ ପାଇବା। ହଉ, ଧନ୍ୟବାଦ ପାଣିରାବୁ, ଆପଣଙ୍କ ମତାମତ ଦେଲେ, ଚାଷୀମାନେ କିଛି ଶିଖିଲେ, ଆଉ ଯାହା ଯାହା କମ୍ପ୍ଲେନ୍ ଅଛି କି ଜାଣିବାର ଅଛି ରୋଗ ପୋକ ବିଷୟରେ ମୋତେ ପଚାରି ପାରନ୍ତି, ମୁଁ କହିବି ସମୁଦ୍ରିକି, ଆପଣ ଯେତିକି ପାରିବେ ମନେ ରଖିବେ ନହେଲେ ଦୋକାନ। ଆମର ସେ ଯୋଉ ପାୱାର ପ୍ଲସ୍ଟା କେବେ ୟୁଜ୍ କରାଯିବ ଗଛ ଉପରେ? ଦେଖନ୍ତୁ, ପାୱାର ପ୍ଲସ୍ର ବିଭିନ୍ନ ଷ୍ଟେଜ୍ରେ ଆପଣ କରିପାରିବେ। ସପୋଜ୍ ଆପଣ ଗଛ ମାଡ଼ୁଛି, ମାଡ଼ିବା ସମୟରେ ଆପଣ ସ୍ପ୍ରେ କରିପାରିବେ ଗଛ, 2-4 ଦିନ ଭିତରେ 4 ଦିନ ଭିତରେ ଗଛ ପୁରା ହେଭି ଗ୍ରୋଥ ହେଇକି ଆଉ ମାଡ଼ିବା ଆରମ୍ଭ କରିଦେବ। କିନ୍ତୁ ସପୋଜ୍ ଆପଣ ପକେଇଛନ୍ତି, ଦେଖିବା ଗଛରେ ରୋଗ ଅଛି କ'ଣ, ରୋଗ ଯଦି ଥିବ ତାହେଲେ ରୋଗ ପାଇଁ ମାରିବେ, ତାପରେ ଯାଇକି ଏଇଟା ଭିଟାମିନ୍ ମାରିବେ। ଯଦି ଗଛରେ ରୋଗ ଅଛି ତାହେଲେ କିଛି କାମ କରିବନି, କୌଣସି ଜିନିଷ କାମ କରିବନି, ରୋଗ ଥିଲେ ଗଛ କେମିତି ଖାଦ୍ୟ ଗ୍ରହଣ କରିବ? ତେଣୁ ଆଗେ ରୋଗଟାକୁ କଣ୍ଟ୍ରୋଲ କରିବା, ତାପରେ ମାରିବା। ଆକୁ ମାରିବେ ଯଦି ଭଲ ମାନେ ଗଛ ସାଇଜ୍ ଥିବ ତାହେଲେ ଅତି ଶୀଘ୍ର ଗ୍ରୋଥ କରିବେ। ଡ୍ରମ୍ରେ କେତେ ଲାଗେ ଦିଆଯିବ? 25 ML ନା ଦେବେ, 15 ଲିଟର ମାରିଲେ 25 ML। ଆପଣଙ୍କର ଫଳ ସାଇଜ୍ ବି ଗ୍ରୋଥ କରିବ, ଫୁଲ ବି ଅଧିକା ଆଣିବ, ଗଛ ବି ଭଲ ମାଡ଼ିବ, ବହୁତ ଭଲ ମାଡ଼ିବ। ଆଉ କିଛି ଜାଣିବାର ଅଛି ରୋଗ ଭଲ ବିଷୟରେ? ଶିଖିଯିବ ଜହ୍ନିରେ।